ସବୁଆଡ଼େ ଶୋକାକୁଳ ପରିବେଶ। କେହି ବି ଏକଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଯବାନ ସ୍ୱାମୀ ଆଜି ଶହୀଦ ହୋଇଛି। ସ୍ତ୍ରୀ ଗଳା ଫଟାଇ ଚିତ୍କାର କରି କାନ୍ଦୁଛି, ଆଉ ସେପଟେ ସହକର୍ମୀମାନେ ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି। ହଁ ଆଜ୍ଞା, ଶହୀଦ ଯବାନଙ୍କ ଶରୀର ଗାଁକୁ ଫେରିଛି, ଆଉ ନିଜ ଲୁହକୁ ଅଟକାଇ ପାରୁନି ସ୍ତ୍ରୀ। ତାମିଲନାଡ଼ୁକୁ ନିର୍ବାଚନ ଡ୍ୟୁଟିରେ ଯାଇ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବୌଦ୍ଧ ପଞ୍ଚମ IRBN ଯବାନ ପ୍ରମୋଦ କୁମାର ମାଝୀଙ୍କୁ ଝୁରୁଛି ସାଙ୍ଗସାଥୀ ଓ ସହକର୍ମୀ ଯବାନମାନେ। ତାମିଲନାଡ଼ୁ ତିର୍ଚିରେ ଡ୍ୟୁଟି କରୁଥିବା ବେଳେ ଏକ ବାଇକ୍ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିଲେ ପ୍ରମୋଦ। ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ତାଙ୍କର ଦେହାନ୍ତ ହୋଇଯାଇଛି। ତାଙ୍କର ପାର୍ଥିବ ଶରୀରକୁ ବିମାନ ଯୋଗେ ପ୍ରଥମେ ଭୁବନେଶ୍ୱର ଅଣାଯାଇଥିଲା। ସେଠାରୁ ଗତକାଲି ରାତି 12ଟାରେ ବୌଦ୍ଧସ୍ଥିତ ପଞ୍ଚମ IRBN ବାଟାଲିୟନ୍କୁ ଅଣାଯାଇଥିଲା। ତାପରେ ପାର୍ଥିବ ଶରୀର ନିଜ ବାଟାଲିୟନ୍କୁ ଫେରିବା ପରେ ସମଗ୍ର ବାଟାଲିୟନ୍ରେ ଶୋକର ଛାୟା ଖେଳିଯାଇଥିଲା। ବାଟାଲିୟନ୍ର କମାଣ୍ଡେଣ୍ଟ, ଆସିଷ୍ଟାଣ୍ଟ କମାଣ୍ଡେଣ୍ଟଙ୍କ ସମେତ ସମସ୍ତ ଅଧିକାରୀ ଓ କର୍ମଚାରୀମାନେ ତାଙ୍କର ଅତିମ ଦର୍ଶନ କରି ପୁଷ୍ପମାଲ୍ୟ ଦେଇଥିଲେ। ଘଟଣାଟା ଶୁଣିଲା ପରେ ଏତେ ଦୁଃଖ ଲାଗ୍ଲା ଯେନ୍ଟାକି କହି ହେବନି ଆଜ୍ଞା। ଆଉ ତାଙ୍କ ସାଙ୍ଗେ ବହୁତ ଥର ମିଶିଛୁ, ବହୁତ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇଛୁ। ଏତେ ବଢ଼ିଆ ପିଲା, ଯେନ୍ଟାକି ଏତେ ଦୁଃଖ ଲାଗୁଛି ସେଟା କହି ହେବନି ଆଜ୍ଞା। ଏବଂ ପରେ ତାଙ୍କୁ ଗାର୍ଡ ଅଫ୍ ଅନର୍ ଦିଆଯାଇଥିଲା। ତାଙ୍କର ମରଶରୀରକୁ ତାଙ୍କର ପୈତୃକ ଘର ନୂଆପଡ଼ା ଜିଲ୍ଲା ଧର୍ମବଧା ଗାଁକୁ ନିଆଯାଇଛି। ଆଉ ଯେତେବେଳେ ଗାଁକୁ ନିଆଯାଇଥିଲା ମରଶରୀର, ସେତେବେଳର ଦୃଶ୍ୟ ଏମିତି ଥିଲା ଯାହାକୁ ଦେଖି ସମସ୍ତଙ୍କ ଛାତି ଥରି ଯାଉଥିଲା। ତାଙ୍କର ଅନ୍ତିମ ଯାତ୍ରାରେ ବୌଦ୍ଧ ପଞ୍ଚମ IRBN ବାଟାଲିୟନ୍ର କମାଣ୍ଡେଣ୍ଟ, ବୌଦ୍ଧ ଆରକ୍ଷୀ ଅଧୀକ୍ଷକ, ଆସିଷ୍ଟାଣ୍ଟ କମାଣ୍ଡେଣ୍ଟ, ସୁବେଦାରଙ୍କ ସମେତ ବହୁ ସହକର୍ମୀ ଯୋଗ ଦେବାକୁ ଧର୍ମବନ୍ଧା ଗାଁକୁ ଯାଇଥିଲେ। ମୃତ ପ୍ରମୋଦ କୁମାର ମାଝୀ 2009 ବୌଦ୍ଧ IRBN ବାଟାଲିୟନ୍ରେ ଯୋଗ ଦେଇଥିଲେ। ଆଉ ସ୍ୱାମୀର ମରଶରୀର ଫେରିଲା ପରେ ଭାଙ୍ଗି ପଡ଼ିଥିଲେ ସ୍ତ୍ରୀ। ଆଉ ଶେଷରେ ତାଙ୍କର ଶେଷକୃତ୍ୟ ଏବେ ଗାଁରେ ସମ୍ପନ୍ନ ହୋଇଥିବା ଜଣାପଡ଼ିଛି। ବୌଦ୍ଧରୁ ରତ୍ନାକର ବେହେରାଙ୍କ ସହ, ନୂଆପଡ଼ାରୁ କୁମାରମଣିଙ୍କ ସହ ଯୁଧିଷ୍ଠ ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। ନମସ୍କାର, ଆପଣ ବ୍ୟବସାୟ କରିବାକୁ ଚାହୁଁଛନ୍ତି କି? କିଛି ଏପରି ବ୍ୟବସାୟ ଯାହା ଆପଣଙ୍କୁ କମ୍ ସମୟରେ ଅଧିକ ଲାଭ ଦେବ? ଭାରତର ଅନ୍ୟତମ ଅଗ୍ରଣୀ ଫୁଏଲ୍ କମ୍ପାନୀ ଭାରତ ଫୁଏଲ୍ ପକ୍ଷରୁ ଆମେ ଆପଣଙ୍କୁ ଏହି ସୁବର୍ଣ୍ଣ ସୁଯୋଗ ଯୋଗାଇ ଦେଉଛୁ। ଟ୍ରାନ୍ସପୋର୍ଟେସନ୍ ଦେୟ ମୁକ୍ତ ଅଛି। ଏବେ ମାତ୍ର 4,00,000 ବିନିଯୋଗ କରି ଆପଣ ବି ଆରମ୍ଭ କରିପାରିବେ ନିଜର ଗ୍ୟାସ୍ ଏଜେନ୍ସି। ଅଧିକ ତଥ୍ୟ ପାଇଁ ଏହି ନମ୍ବରରେ ଶୀଘ୍ର ଯୋଗାଯୋଗ କରନ୍ତୁ।